ଘଣ୍ଟାଏ କି ଦୁଇ ଘଣ୍ଟା ନୁହେଁ, ଦୀର୍ଘ ଦୁଇ ବର୍ଷ ହେଲା ଦିନ ତମାମ ଛିଡ଼ା ହୋଇ ରହୁଥିଲେ। ଦିନ ହେଉ ଅବା ରାତି, ଖରା ହେଉ ଅବା ବର୍ଷା, ସବୁକୁ ନ ଡରି ଖୁଣ୍ଟ ପରି ଗାଁ ପୋଖରୀ ହିଡ଼ରେ ଛିଡ଼ା ହୋଇ ରହିଥିବା ମହିଳାଙ୍କ ଖବର ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଆଉ ଏବେ ତାଙ୍କୁ ନେଇ ଖୁସି ଖବର, ସେ ସୁସ୍ଥ ହୋଇଛନ୍ତି, ଘରକୁ ଫେରିଛନ୍ତି। ସିଏ ପୋଖରୀ ହୁଡ଼ାରେ ଠିଆ ହେଉଥିଲେ, ମିଡ଼ିଆ ବାଲେ ଆଉ ପେପର ନ୍ୟୁଜ୍ ସବୁରେ ଭାଇରାଲ ହେବାରୁ ଆମକୁ ଗଭର୍ଣ୍ଣମେଣ୍ଟ ସରକାର ସାହାଯ୍ୟ କରିଲେ। ବରହମପୁର ଡାକ୍ତର ଷ୍ଟାଫ୍ ଆସିକରି 16 ତାରିଖ ଦିନ ରାତିରେ ତାକୁ ଧରିକିରି ଗଲେ, ତା ସହିତ ମୁଁ ମଧ୍ୟ ଯାଇଥିଲି। 22 ଦିନର ଚିକିତ୍ସା ପରେ ସିଏ ପୁଣି ଏବେ ପହରଦିନ ଘରକୁ ଫେରିଛି। ସିଏ ଏବେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଛି, ଘରର କିଛି କିଛି କାମ ମଧ୍ୟ କରୁଛି, ଖାଇବା ପିଇବା ସବୁ କରୁଛି। ଆପଣ ତାଙ୍କ ସାଙ୍ଗରେ ରହିଥିଲେ ପୁରା 22 ଦିନ ମେଡିକାଲରେ ରହିଥିଲେ, ହଁ, କେମିତି ସବୁ ଚିକିତ୍ସା ହେଉଥିଲା, କ'ଣ ହେଉଥିଲା? ତାଙ୍କର ବ୍ଲଡ଼ ପରୀକ୍ଷା ହେଉଥାଏ, BP ଚେକ୍ ହେଉଥାଏ, ତାଙ୍କର ଇଞ୍ଜେକ୍ସନ୍ ଔଷଧ ସବୁ ପ୍ରକାର, ତାଙ୍କର ସର୍ଟ ଦିଆ ସବୁ ଜିନିଷ ଭଲ ଭାବରେ ହେଉଥାଏ। ଆମେ ଆମର ଆର୍ଥିକ ଅବସ୍ଥା ଧରିକିରି ଆମେ ତାକୁ ଦେଖାଉଥାଉ, ସିଏ ଭଲ ହୋଇଯାଉଥାଏ, ପୁଣି ଆଉ ଥରେ ସେହି ପ୍ରକାର ହେଉଥାଏ। ଆମର ଏତିକି ସମ୍ବଳ ନଥିଲା ଯେ ତାକୁ ନେଇକିରି ବଡ଼ ମେଡ଼ିକାଲରେ ତାକୁ ଚିକିତ୍ସା କରିବୁ ବୋଲି ସିଏ, କିନ୍ତୁ ଆମକୁ ସରକାର ଏତିକି ବହୁତ ଧନ୍ୟବାଦ ଯେ ସରକାରଙ୍କୁ ସିଏ ଆମକୁ ବଡ଼ ମେଡ଼ିକାଲ MKCG କଲେଜ ନେଇକିରି ମେଡ଼ିକାଲରେ ଭଲ କରିଲେ। ଗଞ୍ଜାମ ବେଲକୁଣ୍ଠା ବ୍ଲକ କୈଠପଲ୍ଲୀ ଗ୍ରାମର ପ୍ରଭାସିନୀ ନାୟକ, ମାନସିକ ବିକାରଗ୍ରସ୍ତ ପ୍ରଭାସିନୀଙ୍କୁ ବ୍ରହ୍ମପୁର ମେଡ଼ିକାଲକୁ ନେଇ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରି ପ୍ରଶାସନ ଘରକୁ ପଠାଇଛି। ସେ ଏବେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଛନ୍ତି, ପୂର୍ବରୁ କୌଣସି କଥା ଆଉ ତାଙ୍କର ମନେ ନାହିଁ। ଘରେ ରୋଷେଇ କରି ନିଜ ପରିବାର ଲୋକଙ୍କୁ ପରଷି ଦେଉଛନ୍ତି, ତ କେତେବେଳେ ଘର ଓଳାଇ ଦେଉଛନ୍ତି, ଆଉ ମନ ଖୁସିରେ ହସୁଛନ୍ତି। ଆଗେ 2-3 ବର୍ଷ ହେଲା ସେ ପୋଖରୀ ହୁଡ଼ାରେ ହିଁ ରହୁଥିଲା, ମୁଁ ଖାଇବାକୁ ଡାକିଲେ ହିଁ ମଧ୍ୟ ସେ ଖାଇବାକୁ ଆସିଲା, ପୁଣି ମୁଁ କଲେଜ ଗଲେ ଆଉ ଥରେ ପୁଣି ପଳାଉଥାନ୍ତି। ଏବେ ତା ଖବରକାଗଜ ନ୍ୟୁଜ୍ ଜାତୀୟ ସବୁ ଭାଇରାଲ ହେଲା, ସେଥିଯୋଗୁଁ ତା'ପରେ ସରକାର ମଧ୍ୟ ମୁଁ ବହୁତ ସାହାଯ୍ୟ କରିକିରି 16 ତାରିଖ ରାତି ବରହମପୁରର କିଛି ଷ୍ଟାଫ୍ ମାନେ ଆସିକିରି ତାଙ୍କୁ ଧରିଗଲେ, ତା ସହିତ ମୋ ବଡ଼ ବା ମଧ୍ୟ ବି ଯାଇଥିଲା। ଏବେ ବହୁତ ଭଲ ଅଛି, ହଁ, ଏବେ ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି, ସବୁ କାମ ବି ମଧ୍ୟ କରୁଛି, ଖିଆପିଆ ସବୁ ଠିକ୍ଠାକ୍ କରୁଛି। ମୁଁ ଏତିକି କହୁଛି ସରକାରକୁ ବହୁତ ବହୁତ ଧନ୍ୟବାଦ ଦେଇଛି, ସିଏ ମୋ ମାଆକୁ ଭଲ କରିଛନ୍ତି। ସ୍ୱାମୀ ପରକରି ଦେବା ପରେ ଝିଅ ସହିତ ନିଜ ବାପ ଘର ଗାଁରେ ରହୁଥିବା ପ୍ରଭାସିନୀ ଗତ 3 ବର୍ଷ ହେବ ମାନସିକ ଭାରସାମ୍ୟ ହରାଇ ଦେଇଥିଲେ, ପୋଖରୀ ହିଡ଼ରେ ଠିଆ ହୋଇ କେବଳ ଗୁଣୁଗୁଣୁ ହେଉଥିଲେ। ଏ ସମ୍ପର୍କରେ ଖବର ପ୍ରକାଶ ପାଇବା ପରେ ପ୍ରଶାସନ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାୟ 22 ଦିନର ଚିକିତ୍ସା ପରେ ସେ ସ୍ୱାଭାବିକ ଜୀବନକୁ ଫେରିଛନ୍ତି। ତାଙ୍କର ଏଭଳି ପରିବର୍ତ୍ତନରେ ଉଭୟ ପରିବାର ଓ ଗ୍ରାମବାସୀ ଖୁସି ମତବ୍ୟକ୍ତ କରିଛନ୍ତି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।